ଭାରତର ଅନ୍ୟତମ ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଡକ୍ଟର ହରିକୃଷ୍ଣ ମହତାବ। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଆଉ ନବ ଉତ୍କଳର ନିର୍ମାତା। ଗଡ଼ଜାତ ମିଶ୍ରଣଠାରୁ ଆରମ୍ଭ କରି ନୂଆ ରାଜଧାନୀ ନିର୍ମାଣ, ହୀରାକୁଦରୁ ଆରମ୍ଭ କରି ମାଛକୁଣ୍ଡ ପ୍ରକଳ୍ପ ନିର୍ମାଣ, ସବୁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଏହି ମହାରଥୀ ଜଣଙ୍କ ଜାତୀୟ ଆନ୍ଦୋଳନର ପ୍ରତ୍ୟେକ ପର୍ଯ୍ୟାୟରେ ଭାଗ ନେଇ ବାରମ୍ବାର ଜେଲ୍ ଯାଇଥିଲେ। ସେହି ଉତ୍କଳ କେଶରୀଙ୍କର ଆଜି 125ତମ ଜୟନ୍ତୀ। ଡକ୍ଟର ହରିକୃଷ୍ଣ ମହତାବ ଆଧୁନିକ ଓଡ଼ିଶାର ନିର୍ମାତା। 1899 ମସିହା ଆଜି ଦିନରେ ଜନ୍ମ। ଭଦ୍ରକ ଜିଲ୍ଲା ଆଗରପଡ଼ାରେ ରହିଛି ଜନ୍ମମାଟି। ଓଡ଼ିଶା ପ୍ରଦେଶର ଅନ୍ୟତମ ନିର୍ମାତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମର ମହାରଥୀ। 1921ରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ହରେକୃଷ୍ଣ ସ୍ନାତକ ପଢ଼ା ଛାଡ଼ି ପାଲଟି ଯାଇଥିଲେ ସ୍ୱାଧୀନତା ସଂଗ୍ରାମୀ। 1922ରେ ପ୍ରଥମ ଥର ଯାଇଥିଲେ ଜେଲ୍। 1923ରେ ସେ ବାଲେଶ୍ୱର ଜିଲ୍ଲା ବୋର୍ଡ ଚେୟାରମ୍ୟାନ୍ ନିର୍ବାଚିତ ହୋଇଥିଲେ। 1930ରେ ସତ୍ୟାଗ୍ରହରେ ଯୋଗ ଦେଇ ଯାଇଥିଲେ ଜେଲ୍। 1930-31ରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ପୁଣି ଥରେ ବନ୍ଦୀ ହୋଇଥିଲେ। 1942ରୁ 1945 ପର୍ଯ୍ୟନ୍ତ ବନ୍ଦୀ ଭାବେ ରହିଥିଲେ ଡକ୍ଟର ହରେକୃଷ୍ଣ ମହତାବ। 1946 ମସିହା ନିର୍ବାଚନରେ କଂଗ୍ରେସ ଦଳ ବିଜୟ ଲାଭ କରି ତାଙ୍କ ନେତୃତ୍ୱରେ ଓଡ଼ିଶାର ମନ୍ତ୍ରିମଣ୍ଡଳ ଗଢ଼ିଥିଲା। ସେତେବେଳେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1946ରୁ 1950 ମସିହା ପର୍ଯ୍ୟନ୍ତ ଥିଲେ ମୁଖ୍ୟମନ୍ତ୍ରୀ। 1950 ମସିହାରୁ 1952 ମସିହା ପର୍ଯ୍ୟନ୍ତ ସେ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଥିଲେ। 1955ରେ ସେ ବମ୍ବେର ରାଜ୍ୟପାଳ ହୋଇଥିଲେ। 1956ରେ ରାଜ୍ୟପାଳ ପଦ ଛାଡ଼ି ପୁଣି ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। 1961 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। 1966ରେ ଛାଡ଼ିଥିଲେ କଂଗ୍ରେସ, ଗଢ଼ିଥିଲେ ଜନକଂଗ୍ରେସ। 1967, 1971 ଓ 1974 ମସିହାରେ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1975ରେ ଜରୁରୀକାଳୀନ ସ୍ଥିତି ସମୟରେ ଯାଇଥିଲେ ଜେଲ୍। ରାଜନୈତିକ ଜୀବନରେ କୌଣସି ନିର୍ବାଚନ ହାରିନଥିବା ଡକ୍ଟର ହରେକୃଷ୍ଣ ମହତାବ 1975ରେ ଦଳଗତ ରାଜନୀତିରୁ ଅବସର ଘୋଷଣା କରିଥିଲେ। ଅନେକ କ୍ଷେତ୍ରରେ ସିଏ ହେଉଛନ୍ତି ପ୍ରଥମ। କଂଗ୍ରେସର କାର୍ଯ୍ୟକାରୀ କମିଟିରେ ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ସଦସ୍ୟ। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ସଦସ୍ୟ ଯିଏକି ବମ୍ବେ ଭଳି ଗୋଟିଏ ବଡ଼ ରାଜ୍ୟର ରାଜ୍ୟପାଳ ମଧ୍ୟ ଥିଲେ। ସିଏ ମଧ୍ୟ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିବାରେ ମଧ୍ୟ ପ୍ରଥମ ଓଡ଼ିଆ। ହରେକୃଷ୍ଣ ମହତାବ ହେଉଛନ୍ତି ଲୋକସଭାରେ ଉପନେତା ଭାବରେ କାର୍ଯ୍ୟ କରିବାର ପ୍ରଥମ ଓଡ଼ିଆ ଏବଂ କଂଗ୍ରେସରେ ସେତେବେଳେ ସେ ଯେଉଁ ଦାୟିତ୍ୱ ନେଇଛନ୍ତି, ଅନେକ କ୍ଷେତ୍ରରେ ସିଏ ହେଉଛନ୍ତି ଆମକୁ ଗର୍ବ ଏବଂ ଗୌରବାନ୍ୱିତ କରୁଥିବାର ମଣିଷ। ଡକ୍ଟର ହରେକୃଷ୍ଣ ମହତାବ ନବ ଉତ୍କଳର ଭାଗ୍ୟ ନିର୍ମାଣରେ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରମୁଖ ଥିଲା ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ନିର୍ମାଣ ଓ ନୂଆ ରାଜଧାନୀ ନିର୍ମାଣ। 1946ରୁ ହୀରାକୁଦ ବନ୍ଧ ଯୋଜନା ସର୍ଭେ କାମ ଆରମ୍ଭ କରିବାକୁ ମହତାବ ଭାରତ ସରକାରଙ୍କ ଉପରେ ଚାପ ପକାଇଥିଲେ। 1948 ଏପ୍ରିଲ 12 ତାରିଖରେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ବନ୍ଧର ଶୁଭ ଦେଇଥିଲେ। ଭୁବନେଶ୍ୱରରେ ନୂଆ ରାଜଧାନୀ ନିର୍ମାଣ ମଧ୍ୟ ଡକ୍ଟର ମହତାବଙ୍କ ଏକ ଐତିହାସିକ କୀର୍ତ୍ତି। ଚୌଦ୍ୱାର, ରଙ୍ଗେଇଲୁଣ୍ଡା, ଖୋର୍ଦ୍ଧା ଓ କଟକ ଇତ୍ୟାଦି ସ୍ଥାନରେ ନୂଆ ରାଜଧାନୀ ପାଇଁ ମତ ପ୍ରକାଶ ପାଇଥିଲା। କିନ୍ତୁ ଅନ୍ୟ ସମସ୍ତଙ୍କ ମତକୁ ଉପେକ୍ଷା କରି ମହତାବ ଭୁବନେଶ୍ୱରକୁ ଉତ୍କୃଷ୍ଟ ସ୍ଥାନ ଭାବେ ବାଛିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ 1948 ଏପ୍ରିଲ 13 ତାରିଖରେ ନୂଆ ରାଜଧାନୀ ପାଇଁ ଶୁଭ ଦେଇଥିଲେ। ଦେଶ ସ୍ୱାଧୀନ ହେବା ପରେ ଗଡ଼ଜାତ ରାଜ୍ୟଗୁଡ଼ିକ ମିଶ୍ରଣ ବଡ଼ ଚ୍ୟାଲେଞ୍ଜ ଥିଲା। ଓଡ଼ିଶାରେ ଗଡ଼ଜାତ ରାଜ୍ୟର ମିଶ୍ରଣକୁ ନେଇ ସାହସ ଦେଖାଇଥିଲେ ଡକ୍ଟର ମହତାବ। ଗଡ଼ଜାତ ମିଶ୍ରଣ ପ୍ରସଙ୍ଗରେ 1947 ଡିସେମ୍ବର 13ରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆସିଥିଲେ ଓଡ଼ିଶା। ଡିସେମ୍ବର 15 ତାରିଖ ବେଳକୁ ମୟୂରଭଞ୍ଜକୁ ଛାଡ଼ିଦେଲେ, ଅନ୍ୟ ଗଡ଼ଜାତ ଓଡ଼ିଶାରେ ମିଶିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମିଶିଥିଲା ମୟୂରଭଞ୍ଜ। ଭାରତବର୍ଷ ସ୍ୱାଧୀନ ହେଲା ପରେ ହଜାର ହଜାର ସଂଖ୍ୟାରେ ଛୋଟ ଛୋଟ ଦେଶୀୟ ରାଜ୍ୟମାନେ ଭାରତବର୍ଷ ଭିତରେ ସ୍ୱାଧୀନ ହେଇଗଲେ। ସେମାନଙ୍କୁ ଆଣିବା ପାଇଁ ଯେଉଁ ଚେଷ୍ଟା, ତାର ପ୍ରଥମ ଶ୍ରେୟ ଯିବ ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ଓଡ଼ିଶାର ନୀଳଗିରିଟା ରାଜ୍ୟ ସହିତ ପ୍ରଥମେ ମିଶିଲା। ତାପରେ ସର୍ଦ୍ଦାର ପଟେଲ ମହତାବ ବାବୁଙ୍କ ସହାୟତା ନେଇ ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ଦେଶୀୟ ରାଜ୍ୟମାନଙ୍କୁ ଭାରତରେ ମିଶାଇଥିଲେ। ତେଣୁ ନବ ଉତ୍କଳ ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ ସର୍ବଭାରତୀୟ ସ୍ତରରେ ଏଇ ଶ୍ରେୟ ପାଇବାକୁ ଯୋଗ୍ୟ। ତାଙ୍କ କାର୍ଯ୍ୟକାଳରେ ନୂତନ ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ରାଜ୍ୟ ଲଳିତକଳା ଏକାଡେମୀ, ରବୀନ୍ଦ୍ର ମଣ୍ଡପ, ମାଛକୁଣ୍ଡ ଜଳଭଣ୍ଡାର ଓ ଜଳ ବିଦ୍ୟୁତ୍ ଯୋଜନା, କଟକର ଧାନ ଗବେଷଣା କେନ୍ଦ୍ର ଇତ୍ୟାଦି ସ୍ଥାପିତ ହୋଇଥିଲା। ଓଡ଼ିଶା ଟେକ୍ସଟାଇଲ ମିଲ୍ ପ୍ରତିଷ୍ଠା, କଟକ ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା ଓ ବାରବାଟୀ ଷ୍ଟାଡିୟମ ନିର୍ମାଣରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ସର୍ଦ୍ଦାର ପଟେଲଙ୍କ ସହାୟତାରେ ମହତାବ କଟକଠାରେ ଓଡ଼ିଶାରେ ହାଇକୋର୍ଟ ପ୍ରତିଷ୍ଠା କରାଇଥିଲେ। ନୂଆ ଓଡ଼ିଶା ଗଠନ ହେଇଛି ଏବଂ ଓଡ଼ିଶାର ରାଜଧାନୀ ଆଜି ଭୁବନେଶ୍ୱରରେ ଯେଉଁ ପ୍ରତିଷ୍ଠା ହେଇଛି, ତାହା ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ବାସ୍ତବ ଯୋଜନା ଏବଂ ପରିକଳ୍ପନା। ହୀରାକୁଦ ବନ୍ଧଠୁ ଆରମ୍ଭ କରି ଓଡ଼ିଶାକୁ କିଭଳି ଭାବରେ ତିଆରି କରାଯିବ, ନିର୍ମାଣ କରାଯିବ, ସେ ତାର ଯୋଜନା କରିଥିଲେ। ଏବଂ ଓଡ଼ିଶାର ସର୍ବବିଧ ବିକାଶ ପାଇଁ ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ କୁହନ୍ତୁ, ଲଳିତ କଳା ଏକାଡେମୀ କୁହନ୍ତୁ, ସଙ୍ଗୀତ ନାଟକ ଏକାଡେମୀ କୁହନ୍ତୁ, ମ୍ୟୁଜିୟମ କୁହନ୍ତୁ, ଆଜି ଯାହା ଆମେ ଦେଖୁଛେ, ତାହା ମହତାବଙ୍କର ଚିନ୍ତା ପ୍ରସୂତ। ଗଡ଼ଜାତ ମିଶ୍ରଣ ସହିତ ରାଜ୍ୟର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଥିବା ଏହି ବରପୁତ୍ର ବାସ୍ତବରେ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ। ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ସାଧାରଣ ମଣିଷର ଅଧିକାର ପାଇଁ ଲଢ଼େଇ ଜାରି ରଖିଥିଲେ। ଆଜି ତାଙ୍କର 125ତମ ଜୟନ୍ତୀରେ ସାରା ରାଜ୍ୟ ଉତ୍କଳ କେଶରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।